નમસ્કાર, જે મા માણિકેશ્વરી આપણ માનકે સ્વાગત કરું છું. મેં દીપ્તિસ કિચનરે આજે મેં બનાવું છું બહુ જ ટેસ્ટી રેસીપી મટકા રબડી, જેનટા કે સમસ્તંકે બહુ જ ભલ લાગસી. દેખન મોર મટકા રબડી કેતે બઢિયા ભાવરે બનાવી છે મેં ઘરે. ચાલો ને આજે અમે મટકા રબડી કેન્તા કરી મેં બનાવી છે દેખમા. ଇନ ଦେଖନ୍, ମୁଇଁ କ୍ଷୀର ନେଇଛେ ଗୋଟେ ଲିଟର ଆଗରୁ ଏକା. ମୁଇଁ କ୍ଷୀରକେ ଭଲ ଭାବରେ ଟିକେ ବଏଲ କରିଦେଇଥିଲି ନା 10 ମିନିଟ୍. ଏବେ ଦେଖ ମୁଇଁ ଗ୍ୟାସ୍କେ ଅନ୍ କରିଦେଇ ସାରିଲି ନା. ହାଇ ଫ୍ଲେମ୍ ନେଇ ନେଇ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖିବେ, ନହେଲେ ଉତରି ଯିବାର ବହୁତ ଚାନ୍ସ ଥିସି. ଏବେ ମୁଇଁ ଏନ ଚିନି ଦେଉଛେ ଗୋଟେ କପ୍. ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଚିନି. ଏବେ ମୁଇଁ କ୍ଷୀରକେ କଣ୍ଟିନ୍ୟୁସଲି ଚଲାଉଥିବି. ଯଦି ଆମେ ଏଇଟାକେ କଣ୍ଟିନ୍ୟୁସଲି ନେଇ ଘାଣ୍ଟୁଥିମୁ ବେଲେ ଏଇଟା ଉତରି ଯିବାର ବେଶୀ ଚାନ୍ସ ରହିଛି. ଦେଖନ୍, ମୋର କ୍ଷୀର ଏବେ ଭଲ ଭାବରେ ବଏଲ ବି ହେଇଗଲା ନା. ଏବେ ଇନ ମୁଇଁ କାଟିଥିବା ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରୁଛି, କାଜୁ ପେସ୍ତା. ଏବେ ମୁଇଁ ଇନ 3-4 ଇଲାଇଚିକେ ପାଉଡ଼ର କରିକିନା ରଖିଥିଲି, ସେଟା ଆଡ଼୍ କରିଦେଉଛେ. ଏବେ ଦେଖନ୍, ମୋର ରାବଡ଼ି 50% ହେଇ ବି ଗଲା ନା. ଏବେ ମୁଇଁ ଫ୍ଲେମ୍କେ ହାଇ କରି ନେଇଛେ. କଣ୍ଟିନ୍ୟୁସଲି ଚଟୁରେ ଚଲାଉଥିଲେ ଏକା ଏଇଟା ଭଲ ରହିବା, ନହେଲେ ତଳେ ଲାଗିଯିବାର ଚାନ୍ସ ରହିଛି. ଏବେ ବହଳିଆ ବି ହେଇଗଲା ନା, ଦେଖନ୍ କେତେ ବଢ଼ିଆ ବି ଦିଶୁଛି ନା. ଏବେ ଏବେ ଦେଖନ୍, ମୋ ରାବଡ଼ିଟା ବହୁତ ଭଲ ଭାବରେ ହେଇ ବି ଗଲା ନା. ଆଉ 5-10 ମିନିଟ୍ ଏବେ ଆମେ ଗ୍ୟାସ୍ରେ ବସେଇଦେଲେ କମ୍ପ୍ଲିଟଲି ହେଇଯିବା ନା. ଦେଖନ୍, ମୋର ରାବଡ଼ି ଏବେ କମ୍ପ୍ଲିଟଲି ହେଇ ବି ଗଲା ନା. ଏବେ ମୁଇଁ ଫ୍ଲେମ୍କେ ବନ୍ଦ କରିଦେଉଛେ. ଏବେ ମୁଇଁ ମୋର ରାବଡ଼ିକେ ଗୋଟେ ବାଉଲ୍ରେ ଟ୍ରାନ୍ସଫର୍ କରି ନେଉଛେ. ଏବେ ମୋର ରାବଡ଼ି ଦେଖନ୍ କେତେ ପତଳା ଦିଶୁଛି. ବାକି ଏଇଟାକେ ଆମେ ଏବେ ଫ୍ରିଜ୍ରେ ରଖିଦେଲେ ଘଣ୍ଟେରୁ 2 ଘଣ୍ଟା ଗଲା ପରେ ଏଇଟା ଆର୍ ମୋଟା ବି ହେଇଯିବା ନା. ରାବଡ଼ି ଯେନ୍ତା ରହିବା କଥା ସେମ୍ ହେନ୍ତା ଏକା ହେବା, ଲାଗୁଛି ଏବେ ପତଳା. ଦେଖନ୍, ମୁଇଁ 2ଟା ବାଉଲ୍ ନେଇଛେ, ମାଟିର ହାଣ୍ଡି 2ଟା ନେଇଛେ. ସେନ ମୁଇଁ ଏବେ ରାବଡ଼ି ଯାକକେ ରଖିଦେବି. ମାଟି ହାଣ୍ଡିନେ ଆମେ ରାବଡ଼ିକେ ରଖିଦେଲେ ତାର ଫ୍ଲେଭର୍ ବି ପୁରା ଚେଞ୍ଜ ହେଇଯାଇସି, ଖାଇବାକେ ବହୁତ ହି ଭଲ ଲାଗ୍ସି. ଏବେ ମୁଇଁ ଏଇଟାକେ ଆଲୁମିନିୟମ ଫଏଲ୍ରେ ଭଲ ଭାବରେ ଘୋଡ଼େଇକିନା ରଖିଦେବି. ଆପଣଙ୍କର ପାଖରେ ଯଦି ଆଲୁମିନିୟମ ଫଏଲ୍ ନେଇଥିବା ଆପଣ ସେନ୍ତା ବି କିଛି ଢାବିକିନା ବି ରଖିଦେବେ. ଦେଖନ୍, ଏବେ ମୋର ରାବଡ଼ିଟା ଭଲ ଭାବରେ ହେଇଗଲା ନା. ଏବେ ମୁଇଁ ତାକେ ଫ୍ରିଜ୍ରେ ମୁଇଁ ଭଲ ଭାବରେ ରଖିଦେସି 2 ଘଣ୍ଟା. ଦେଖନ୍, ମୋର 2 ଘଣ୍ଟା ବି ହେଇଗଲା ନା. ଏବେ ଆମେ ଫଲ୍ କାଢ଼ିକିନା ଦେଖୁ ଯେ କେନ୍ତା ହେଇଛି ମୋର ରାବଡ଼ି. ଦେଖନ୍, ଦେଖବାରେ ତ ବହୁତ ଭଲ ଦିଶୁଛି ରାବଡ଼ି. ଏବେ ମୁଁ ଏଇଟା ଟ୍ରୁଟି ଫ୍ରୁଟି ଟିକେ ଦେଇକିନା ତାକି ଗାର୍ନିସିଂ କରି ନେଉଛେ. ଦେଖନ୍, ମୋର ରାବଡ଼ିଟା ଦେଖବାକେ ଯେତେ ସୁନ୍ଦର ଲାଗୁଛି, ଖାଇଲେ ବି ଠିକ୍ ସେତିକି ଟେଷ୍ଟି ବି ହେଇଥିଲା. ଆପଣ ଥରେ ଘରେ ଏଇ ରେସିପିଟା ନିଶ୍ଚେ ବନେଇକିନା ଦେଖନ୍, ବହୁତ ଭଲ ଲାଗ୍ବା. ଦେଖନ୍, ମୋର ରାବଡ଼ିଟା କେତେ ବଢ଼ିଆ ଭାବରେ ବି ହେଇଛି. ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗ୍ଲା ପ୍ଲିଜ୍ ଲାଇକ୍ଟେ କରିନେବେ, ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ, ପାଖେ ଥିବା ବେଲ୍ ବଟନ୍ରେ ଟିକେ କ୍ଲିକ୍ କରିନେବେ, ତେବେ ଯାଇକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼୍ କରିବି ସେଟା ଆପଣଙ୍କର ପାଖରେ ନୋଟିଫିକେସନ୍ ଯିବା. ରହୁଛି ଏବେ ମୁଇଁ, ନମସ୍କାର.